ପଡ଼ିଛି ମା ଜଗତଜନନୀଙ୍କ ପୂଜାପାଠ। କରୋନା କାଳରେ ମା ଜଗତଜନନୀଙ୍କ ଦଶହରା ପୂଜା ଏଥର ଫିକା ପଡ଼ିଛି। ଶୂନ୍ୟ ଶୂନ୍ୟ ଲାଗୁଛି ପୂଜା ମଣ୍ଡପ। ବିନା ଭକ୍ତରେ କରୋନା କଟକଣା ଭିତରେ ମଣ୍ଡପଗୁଡ଼ିକରେ ଚାଲିଛି ଅଷ୍ଟମୀ ପୂଜା। ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଥିବା ବେଳେ ସୀମିତ ସଂଖ୍ୟକ ପୂଜକମାନଙ୍କୁ ନେଇ ଚାଲିଛି ପୂଜାର ରୀତିନୀତି। ଅଷ୍ଟୀ ପାଖରୁ ମାଙ୍କ ପୂଜା ଆରମ୍ଭ ଚାଲିଛି ଖୁବ ଆଡ଼ମ୍ବର ସହକାରେ, ଯଦିଓ ନ ହୋଇପାରୁଛି କିନ୍ତୁ ମା କରୁଣା, ଯେଉଁ କରୁଣା ରୋଗଟା ବ୍ୟାପିଛି ସେଇ କରୁଣା ରୋଗ ଯୋଗୁଁ ଲୋକମାନେ ଠିକ ଭାବରେ ପୂଜା ମଣ୍ଡପକୁ ଆସିପାରୁନାହାନ୍ତି, ଆଉ ପୂଜା ବି ସାମଗ୍ରୀ ଦେଇପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି। ତେଣୁ ମାଆଙ୍କ ଦୟା, ଏ କରୋନା ଏ ସଂସାରରୁ ହଟେଇ ଦିଅନ୍ତୁ, ଯାହାକି ମା ସମସ୍ତ ପୂଜା ପାଇ ଆନନ୍ଦ ସହକାରେ ବିଦାୟ ନିଅ। କରୋନାର କଟକଣା ଲାଗି କୌଣସି ଭକ୍ତ ମଣ୍ଡପକୁ ଯାଇପାରିବେନି। ମଣ୍ଡପର ଚତୁଃପାର୍ଶ୍ୱରେ ଏଥିଲାଗି ଆବଦ୍ଧ ମଧ୍ୟ କରାଯାଇଛି। କରୋନା କଟକଣା ଲାଗି ପାର୍ବଣ ଋତୁର ଯାତ୍ରା ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟେକ ବର୍ଷ ପୂଜାକୁ ଆସିବା ଲାଗି ନିମନ୍ତ୍ରଣ କରୁଥିବା କମିଟିଗୁଡ଼ିକ ଏଥର ପୂଜାକୁ ନ ଆସିବା ଲାଗି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ଚଳାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏ ବର୍ଷ ସରକାରଙ୍କର କରୋନା ଜନିତ ନିର୍ଦ୍ଦେଶନାମା ଅନୁଯାୟୀ ସରକାରଙ୍କର ସମ୍ପୂର୍ଣ୍ଣ ବିଧିବିଧାନ ଭିତରେ ପୂଜା କରାଯାଉଛି। ଆମର କମିଟି ତରଫରୁ ଖଇରା ବ୍ଲକର ଏବଂ ଖଇରା ଦୁର୍ଗାଦେବୀଙ୍କର ମଣ୍ଡପକୁ ଆସୁଥିବା ପ୍ରାୟ 8-10 ପଞ୍ଚାୟତ ଏବଂ ବିଭିନ୍ନ ବ୍ଲକ ଆନ୍ତପୃତରୁ ଆସୁଥିବା ଲୋକମାନଙ୍କ ପାଇଁ ଆମେ କରୋନା ନିର୍ଦ୍ଦେଶନାମାକୁ ପାଳନ କରୁଛୁ ଏବଂ ମାଇକ୍ରେ ପ୍ରଚାର କରୁଛୁ ଯେ କୌଣସି ଭକ୍ତବୃନ୍ଦ ଭୋଗ ଲଗେଇବେ ନାହିଁ, ସଂକଳ୍ପ କରିବେ ନାହିଁ, ପୁଷ୍ପାଞ୍ଜଳି ଦେବେ ନାହିଁ। ସାର୍ବଜନୀନ ଝୁଣା ଫଟା ହୁଏ, ସଞ୍ଜି ପୂଜାରେ ଝୁଣା ଛଟା ହୁଏ, ତାକୁ ମଧ୍ୟ ଆମେ ମନା କରିଛୁ ଏବଂ ତାକୁ ପ୍ରାୟ ଏ ଅଞ୍ଚଳ ଲୋକମାନେ ସୁଚାରୁ ରୂପେ ପାଳନ କରୁଛନ୍ତି, ଆମକୁ ପୂଜାରେ ସହଯୋଗ କରୁଛନ୍ତି। ଏଠି କୌଣସି ପ୍ରକାର କିଛି ବିଧିବିଧାନକୁ ତୋଡ଼ିଲା ଭଳିଆ ବା ତାକୁ ନଷ୍ଟ କଲା ଭଳିଆ କେହି ଏଠି କୌଣସି ପ୍ରକାର କର୍ମ କରୁନାହାନ୍ତି। ଆରାମସେ ଦେବୀଙ୍କର ପୂଜା ସୁଚାରୁ ରୂପେ ଚାଲିଛି, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।